ଆପଣ ଅନେକ ଲାଇବ୍ରେରୀ ଦେଖିଥିବେ, କିନ୍ତୁ କେବେ ଚଳପ୍ରଚଳ ହେଉଥିବା ଲାଇବ୍ରେରୀ ଦେଖିଛନ୍ତି କି? ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ ଆଜ୍ଞା, ଏମିତି ଏକ ଲାଇବ୍ରେରୀ ଅଛି, ତାହା ପୁଣି ଘୋଡ଼ା ଲାଇବ୍ରେରୀ। ଆପଣ ଏବେ ଭାବୁଥିବେ ଲାଇବ୍ରେରୀ ତ ଲାଇବ୍ରେରୀ, ପୁଣି ଘୋଡ଼ା ଲାଇବ୍ରେରୀ କ'ଣ? ଆଜ୍ଞା ହଁ, ଉତ୍ତରାଖଣ୍ଡର କିଛି ଯୁବକ ମିଶି ଏପରି କରି ଦେଖାଇଛନ୍ତି। ଯାହାକୁ ଦେଖି ଲୋକେ ତାଙ୍କୁ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ଡିଜିଟାଲ ଦୁନିଆରେ ଏବେ ଏହି ନିଆରା ଏବଂ ସ୍ୱତନ୍ତ୍ର ଲାଇବ୍ରେରୀ ଉତ୍ତରାଖଣ୍ଡର ନୈନିତାଲରେ ଖୁବ୍ ଚର୍ଚ୍ଚାକୁ ଆସିଛି। ସାଧାରଣତଃ ଲାଇବ୍ରେରୀ କହିଲେ ସମସ୍ତେ ବୁଝନ୍ତି କି ଗୋଟିଏ ଛାତ ତଳେ ବିଭିନ୍ନ ପ୍ରକାରର ବହି ଥିବ। ହେଲେ ଆମେ ଯେଉଁ ଲାଇବ୍ରେରୀ କଥା କହୁଛୁ, ତାର କୌଣସି ଘର ନାହିଁ। ଏହି ଲାଇବ୍ରେରୀ ଯେକୌଣସି ସ୍ଥାନକୁ ଯାଇପାରିବ। ବାସ୍ତବରେ ଏହି ଲାଇବ୍ରେରୀ ଘୋଡ଼ା ପିଠିରେ ଅଛି। ଘୋଡ଼ା ଉପରେ ବହି ଲୋଡ୍ କରି ପିଲାମାନଙ୍କୁ ପୁସ୍ତକ ବିତରଣ କରାଯାଉଛି। ସାଧାରଣତଃ ପିଲାମାନେ ଛୁଟି ଦିନରେ ବିଦ୍ୟାଳୟଠାରୁ ଦୂରରେ ରୁହନ୍ତି, କିନ୍ତୁ ବହି ପିଲାମାନଙ୍କଠାରୁ ଦୂରରେ ନୁହେଁ। ଏହି ଲାଇବ୍ରେରୀରେ ଶିଶୁ ସାହିତ୍ୟ ପୁସ୍ତକଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଗପ ବହି, ଉପନ୍ୟାସ, ପ୍ରବନ୍ଧ ଆଦି ରହିଛି। ଖାସ କରି ଛୋଟ ପିଲାମାନେ ଏହି ଘୋଡ଼ା ଲାଇବ୍ରେରୀ ଦେଖି ବେଶୀ ଖୁସି ହେଉଛନ୍ତି। ଶୁଭମ ବାଦାନୀ ନାମକ ଜଣେ ଯୁବକଙ୍କ ଦ୍ୱାରା ଏହି ଲାଇବ୍ରେରୀ ଆରମ୍ଭ କରାଯାଇଛି। ଛୁଟିଦିନ କଟାଇବାକୁ ନୈନିତାଲ ଆସୁଥିବା ପିଲାଙ୍କ ପାଇଁ ଏହା ବେଶ୍ ଆଦୃତ ହୋଇପାରିଛି। କେବଳ ସେତିକି ନୁହେଁ, ଏହି ଲାଇବ୍ରେରୀ ପର୍ବତ ଉପରେ ବାସ କରୁଥିବା ଗରିବ ପିଲାମାନଙ୍କ ଘରେ ମଧ୍ୟ ବଣ୍ଟନ କରାଯାଉଛି। ଏବେ ଏହା ଘୋଡ଼ା ଲାଇବ୍ରେରୀ ଭାବେ ବେଶ୍ ପରିଚିତ। ଶୁଭମ ବାଦାନୀ କହିଛନ୍ତି ଯେ ସ୍ଥାନୀୟ କିଛି ଯୁବକଙ୍କ ସାହାଯ୍ୟରେ ଘୋଡ଼ା ଲାଇବ୍ରେରୀ ଆରମ୍ଭ ହୋଇଛି। ଏହାଦ୍ୱାରା ପାହାଡ଼ ଉପରେ ରହୁଥିବା ପିଲାମାନେ ନିୟମିତ ଆକର୍ଷଣୀୟ କାହାଣୀ ଏବଂ କବିତା ପଢ଼ିବାର ସୁଯୋଗ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।